ଏଥିରେ ଗାଁ ଗହଳିର ଅନେକ ମା ମାଉସୀ ସାମିଲ ରହୁଛନ୍ତି, ଯୁବକ ଭାଇମାନେ ସାମିଲ ରହୁଛନ୍ତି, ଗୁରୁଜନ ମାନେ ସାମିଲ ରହୁଛନ୍ତି। ଆମେ କନ୍ତାମେଲା ଗ୍ରାମ ପଞ୍ଚାୟତର ଉପରପାଳରୁ ଆରମ୍ଭ କଲୁ, ଗୈରାପଶି ଯାଇଥିଲୁ ଏବଂ ବର୍ତ୍ତମାନ ଖଜୁରିଆ ମୁଣ୍ଡାରେ ପହଞ୍ଚିଛୁ। ଯେଉଁଭଳି ଭାବରେ ମା ମାଉସୀ ମାନଙ୍କର ଆନନ୍ଦ ଉତ୍ସାହ ଏଇ ମାଟି ପ୍ରତି, ତାଙ୍କର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଆହ୍ୱାନ ଦେଇଛନ୍ତି, ସମସ୍ତେ ସାମିଲ ହେଉଛନ୍ତି। ସମସ୍ତେ ନିଜ ନିଜ ଘରୁ, ନିଜ ଅଗଣାରୁ, ନିଜର ଚଉରାମୂଳରୁ ଆଣି ମାଟି ଦେଉଛନ୍ତି ଏବଂ ଭକ୍ତିପୂର୍ଣ୍ଣ ଭାବରେ ଆଦର ଗୌରବ ମାଟି ଦେବା ସହିତ ସେମାନେ ବନ୍ଦାପନା କରୁଛନ୍ତି। ତ ଏଥିରୁ ସ୍ପଷ୍ଟ ଅନୁମୟ ହେଉଛି ଯେ ଗାଁ ଗଣ୍ଡାରେ, ପୁରପଲ୍ଲୀରେ ମା ମାଉସୀମାନେ ସମସ୍ତେ ନରେନ୍ଦ୍ର ମୋଦିଙ୍କ ଶାସନକୁ ସମ୍ମାନ ଦେଉଛନ୍ତି ଏବଂ ଆମର ପ୍ରିୟ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି ମଧ୍ୟ ତାଙ୍କର ଆଗ୍ରହ ବଢ଼ିଛି ଏବଂ ବେଶୀ ଖୁସି ହେଉଛନ୍ତି। ତାଙ୍କ ଅଞ୍ଚଳକୁ ସେ ଯେଉଁ ଗାଡ଼ି ପଠାଇଛନ୍ତି, ସେମାନେ ଅଧିକ ଆଗ୍ରହ ପ୍ରକାଶ କରୁଛନ୍ତି। ତେଣୁ ଏଇ ଯେଉଁ ଆଗ୍ରହ ନିହାତି ଭାବରେ ଭବିଷ୍ୟତରେ 2024 ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ପ୍ରତି ଆଶୀର୍ବାଦର ପରିଚୟ ମିଳୁଛି। ପ୍ରିୟ ନେତା ନରେନ୍ଦ୍ର ମୋଦିଙ୍କୁ ଆହ୍ୱାନ କରିବେ, ସାରା ଦେଶରେ ଆଜି ମୋ ମାଟି ମୋ ଦେଶର ମାଟି ସଂଗ୍ରହ କରାଯାଉଛି। ତେଣୁ ଆଜି ଆମର ଏଇ ଯେଉଁ ହାତୁରା ମଣ୍ଡଳର କନ୍ତାମିଲା ପଞ୍ଚାୟତରେ ମାଟି ସଂଗ୍ରହ କରାଯାଉଛି। ମୋ ସହିତ ଆଜି ଆମର ନେତ୍ରୀ ଅଞ୍ଜଳି ବେହେରା ମହୋଦୟ ଅଛନ୍ତି ଏବଂ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆହ୍ୱାନ କ୍ରମେ ଏବଂ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶରେ ସାରା ଭାରତବର୍ଷରେ ଆଜି ମାଟି ସଂଗ୍ରହ କରାଯାଉଛି। ତେଣୁ ଆମର ପୁରପଲ୍ଲୀଠୁ ଆରମ୍ଭ କରି ଗାଁ ଗଣ୍ଡା ସମସ୍ତେ ମାଟି, ମୋ ଦେଶ ମୋ ମାଟି, ସମସ୍ତେ ମା ଭଉଣୀମାନେ ସାମିଲ ହେଉଛନ୍ତି। ବହୁତ ଭଲ ଭାବରେ ମାଟି ସଂଗ୍ରହ ହେଉଛି, ଏହା ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ ମୋଦିଙ୍କର। ତେଣୁ ସାରା ଭାରତବର୍ଷରେ ଆଜି ମୋଦିଙ୍କର ନାଁ ଅଛି, ଗାଁଠୁ ପୁରପଲ୍ଲୀ ପର୍ଯ୍ୟନ୍ତ ଆଜି ସମସ୍ତେ ମୋଦିଙ୍କ ସହିତ ଅଛନ୍ତି। ମୋଦି ସରକାର ଯେଉଁ ଆହ୍ୱାନ ଦେଇଛନ୍ତି ମାଟି ଲାଗି, ବହୁତ ଖୁସିର ସହିତ ଆମେ ଉତ୍ସାହର ସହିତ ଏଇଟା ପାଳନ କରୁଛୁ। ମୋ ଦେଶ ମୋ ମାଟି, ତେଣୁ ଆମେ ଘର ଘର ପ୍ରତି ଘର ଘରେ ମାଟି ଦେଇଛୁ। ତେଣୁକରି ବହୁତ ଉତ୍ସାହର ସହିତ ଆମେ ଆନନ୍ଦିତ ହୋଇ ସାମିଲ ଅଛୁ ଏହି କାର୍ଯ୍ୟକ୍ରମରେ।